प्रभुंकर प्रशंसा हेउ आम जीसस लव्स चैनल को आपण को स्वागत करू। दयाकरी आम प्रसारण को आपण माने सुनि नियंतु, एहा सब्सक्राइब करिबा पई भूलि न जानतु। विशेष विशेष धन्यवाद। ईश्वर आपण माननको अजस्र आशीर्वाद प्रदान करंतु। पुनरुत्थित ख्रीष्टଙ୍କ ଠାରେ ସମସ୍ତଙ୍କୁ ମୋର ନମସ୍କାର। ହାଲେଲୁୟା। ପୃଥିବୀରେ ଆଜି ଅତ୍ୟନ୍ତ ଆନନ୍ଦର ମୁହୂର୍ତ୍ତ ଆସିଯାଇଅଛି। ସେଦିନ ପୃଥିବୀ ଭାଙ୍ଗି ପଡ଼ିଥିଲା ଖ୍ରୀଷ୍ଟଙ୍କ ମୃତ୍ୟୁରେ। ଆଜି ସେ ଦୁଃଖ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଦ୍ୱାରା ପୃଥିବୀବାସୀଙ୍କ ଠାରୁ ଦୂର ହୋଇଛି। ଆଜି ଆମେ ଦେଖୁ ମାର୍କ ପୁସ୍ତକର 15 ଅଧ୍ୟାୟର 25 ପଦରୁ 37 ପଦରେ ସାରା ପୃଥିବୀ ଦେଖିଥିଲା ଯୀଶୁଙ୍କୁ କ୍ରୁଶବିଦ୍ଧ କରାଗଲା। ଯୀଶୁ କ୍ରୁଶରେ ଶେଷ ନିଶ୍ୱାସ ତ୍ୟାଗ କଲେ, ମୃତ୍ୟୁବରଣ କଲେ। ତେବେ ଯୀଶୁଙ୍କର ମୃତ୍ୟୁ ଏ ସମଗ୍ର ପୃଥିବୀ ଦେଖିଛି, କିନ୍ତୁ ପ୍ରଭୁ ଯୀଶୁ ଜହନ ପୁସ୍ତକ 1 ଅଧ୍ୟାୟ 25 ପଦରେ କହନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ କେହି ମୋ ଠାରେ ଆସ୍ଥା ସ୍ଥାପନ କରେ, ଯଦ୍ୟପି ସେ ମୃତ୍ୟୁବରଣ କରେ, ମୋ ଠାରେ ସେ ଅନନ୍ତ ଜୀବନ ପ୍ରାପ୍ତ କରେ। ତେଣୁ ପ୍ରଭୁ ଯୀଶୁ ସେ ଯେ ପୁନରୁତ୍ଥାନ, ସେ ଯେ ଜୀବନ, ବିଶ୍ୱାସ ଯେ କରେ ତାଙ୍କ ଠାରେ ସେ ଅନନ୍ତ ଜୀବନ ପାଇବ। ତେଣୁ ଏହି ପ୍ରଭୁଙ୍କର ଏହି ମହାନ ପବିତ୍ର ବାକ୍ୟ ଆଜିର ଏହି ପୁନରୁତ୍ଥାନ ପର୍ବ ବେଳେ ଆମମାନେ ଶୁଣୁ। ଜହନ ପୁସ୍ତକ 2 ଅଧ୍ୟାୟର 17 ପଦରେ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ବନ୍ଦୀ କରନ୍ତି, ଜଗତରେ ଯୀଶୁ ଯେତେବେଳେ ଜୀବିତ ଥାନ୍ତି, ସେ କହିଥିଲେ, ତୁମେ ମନ୍ଦିରକୁ ବିନଷ୍ଟ କର, 3 ଦିନ ମଧ୍ୟରେ ମୁଁ ତାହା ପୁନର୍ନିର୍ମାଣ କରିବି। ତେଣୁ ଆଜି ଯେତେବେଳେ ଆମମାନେ ପୁନରୁତ୍ଥାନ ପର୍ବକୁ ଆମମାନେ ପାଳନ କରୁଛୁ, ଆମମାନେ ଦେଖୁଛୁ ବାସ୍ତବରେ ପ୍ରଭୁ ଯୀଶୁ ଯାହା ସମସ୍ତ ପ୍ରବକ୍ତା ମାନେ କହିଥିଲେ, ନିଜେ ଯାହା ସେ କହିଥିଲେ, ତଦ୍ରୂପ ତାଙ୍କର ସେଇ ବାକ୍ୟ ପ୍ରକାରେ ସେ କାର୍ଯ୍ୟ ସାଧନ କରନ୍ତି। ରୋମ୍ୟ ପୁସ୍ତକର 4:25 ଆମେ ଦେଖୁଛୁ, ସେ ଆମର ପାପ ନିମନ୍ତେ ମୃତ୍ୟୁବରଣ କଲେ, ସେ ପୁନରୁତ୍ଥିତ ହୁଅନ୍ତି ଆମକୁ ନ୍ୟାୟ ଯୋଗ୍ୟ କରିବା ପାଇଁ। ତେଣୁ ଆମେ ଏଠାରେ ଈଶ୍ୱରଙ୍କର ବାକ୍ୟକୁ ଆମେ ଅନୁଧ୍ୟାନ କରିବା ଆବଶ୍ୟକ ଯେ ପ୍ରଭୁ ଯୀଶୁ ଯିଏକି ଆମ ପାପ ପାଇଁ ମୃତ୍ୟୁବରଣ କଲେ, ଆମକୁ ପାପରୁ ମୁକ୍ତ କରିବା ପାଇଁ ବି ସେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯେଶାୟା ପୁସ୍ତକ 40 ଅଧ୍ୟାୟର 26 ପଦରେ ଆମମାନେ ଦେଖୁ, ସେ ଅନନ୍ତର ପରମେଶ୍ୱର, ଯେ ସର୍ବଶକ୍ତିମାନ ଈଶ୍ୱର, ଆକାଶର ତାରାମାନଙ୍କୁ ସିଏ ଗଣନା କରନ୍ତି, ସେମାନଙ୍କୁ ନାମ ଧରି ସେ ଡାକନ୍ତି ଓ ତାଙ୍କର ଆଦେଶ ନିର୍ଦ୍ଦେଶରେ ଆକାଶର ସମସ୍ତ ତାରକାପୁଞ୍ଜ ମାନେ ସେମାନେ ନିର୍ଦ୍ଦେଶ ପାଳନ କରନ୍ତି। ତେବେ ସେଇ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ ସେ କିଏ? ଯୀଶୁ କିଏ? ଆମେ ଜାଣିବାକୁ ପଡ଼ିବ। ମାଥ୍ୟୁ ପୁସ୍ତକର 16 ଅଧ୍ୟାୟର 15ରୁ 16ରେ ଆମେ ଏଠାରେ ଶୁଣୁ, ପିତର ସେ କହନ୍ତି, ତମେ ସ୍ୱୟଂ ଖ୍ରୀଷ୍ଟ, ଜୀବିତ ଈଶ୍ୱରଙ୍କର ପୁତ୍ର ବୋଲି। ଜହନ 1:1 ଆମେ ଦେଖୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ଠାରେ ଥିଲେ ଓ ସେଇ ବାକ୍ୟ ଈଶ୍ୱର ଥିଲେ। ଠିକ ସେହିପରି ପ୍ରକାଶିତ ପୁସ୍ତକର 1:4 ଆମେ ଦେଖୁ, ଜହନ କହନ୍ତି, ପୃଥିବୀର ସପ୍ତ ମଣ୍ଡଳୀକୁ ସେ ଥିଲେ, ଅଛନ୍ତି ଓ ଥିବେ। ଜହନ ପୁସ୍ତକ 3:16 ଆମେ ଦେଖୁ, ଯୀଶୁ ଆଉ ଅନ୍ୟ କେହି ନୁହନ୍ତି, ସେ ଅଟନ୍ତି ସୃଷ୍ଟିକର୍ତ୍ତା, ସକଳ ସୃଷ୍ଟିର ନିୟନ୍ତ୍ରଣକାରୀ ପରମେଶ୍ୱର। ତେଣୁ ସେଇ ପରମେଶ୍ୱରଙ୍କର ପୁତ୍ର ଯେ ପ୍ରଭୁ ଯୀଶୁ, ତାଙ୍କର ପୁନରୁତ୍ଥାନ ଆଜି ଆମମାନେ ଦେଖୁଛୁ। ତାଙ୍କର ପୁନରୁତ୍ଥାନର ସନ୍ଦେଶକୁ ଆମମାନେ ମାଥ୍ୟୁ ପୁସ୍ତକର 28 ଅଧ୍ୟାୟର 1ରୁ 20 ପଦକୁ ଯଦି ଆମେ ଯାଉ, ଆମମାନେ ଏଠାରେ ଦେଖୁ ପ୍ରଭୁ ଯୀଶୁଙ୍କର ସ୍ପଷ୍ଟ ତାଙ୍କର ପୁନରୁତ୍ଥାନ ବିଷୟ ବର୍ଣ୍ଣିତ ଅଛି।
प्रथमे आमे देखु जे तांकर वार्ता पृथ्वी को आसे जेतेबेले मारिया मैगदलेना और मारिया जणे तांको सहित कबर को जानती अति प्रत्युषरे से दिन थिला साबत दिवस से माने जेबे जानती से माने सुगंध तैल नै जाउथिले जे प्रभु को से माने सुभाषित तैल रे प्रलेप करिवे किंतु तांको स्वर्गर दूत दर्शन देई से कबर सम्मुखरे से कहंती शून्य कबर से पुनरुत्थित होइछन्ते आउ केवल तांको बंधा थिबा वस्त्र ही पड़ी रही अछि किंतु एथि पूर्वरु यीशु को कबर देवा पूर्वरु कबरर विषय कोन जे रोमियो सम्राट रोम शासक से संदेह करिथिले प्रेरित माने कहंती यीशु मृत्यु परे पुनरुत्थित हेबे यीशु भी निजर वाक्य रे सदाबेले से कहूथिले जे मु तृतीय दिवस रे पुनरुत्थित हेबी कारण ए मंदिर ध्वंस कले भी 3 दिन रे ताहा मु पुनर्निर्माण करिबी कहिथिले तेनु ए भय रे से माने जगवाळ रखिले यीशु को कबर करा जाइथिबा समाधि को गोटे बड़ो पत्थर द्वारा से माने रुद्ध करंती आ एई संदेह को जेपरी से माने जगी रहिबे से माने सिपाही माननकु मुतयन करिबा पई कहिले तेबे आजि यीशु जेतेबेले कबररु एई तृतीय दिवस रे पुनरुत्थित होंती तार प्रथम कार्य अटे पृथ्वी भूकंप हुए कारण सनातन प्रभु परमेश्वर स्वर्गरु तांकर दूत प्रेरण करंती आ से दूत आसंती कबर सम्मुख रे रखा जाइथिबा पत्थर को से बाहर करि दियंती एवं से पत्थर उपरे निजे बसी जाती आ प्रभु यीशु सगौरवे से पुनरुत्थित होती हम माने देखुछु जे एई समस्त संदेश रे विषय कोन घटे हम माने देखो जेतेबेले मेरी और तांको साथी थिबा मेरी मैगदलेना देखंती दूत तांको कहंती मु जाने तुमे प्रभु यीशु को अन्वेषण करूछ से आउ कबर रे नाहंती से गलेनी तांकर प्रतिज्ञा प्रकारे गालिली अभिमुखे जाहो तमे प्रेरित माननकु कहिबो आउ से माने तांको गालिली रे पाइबे तेनु हम माने देखुछु साम संगीतर 97 एठारे ईश्वरंकर वाक्य लेखा अछि ईश्वरंकर स्पर्शरे पर्वत सकल तरळी जाए मिका पुस्तकर 1 अध्यायर 4 पदरे एठारे भी लेखा अछि जे ईश्वरंकर स्पर्शरे पर्वत ओ समस्त उपत्यका गुड़िक मोहन परि तरळी ताहा प्रवाहित इजेकिएल पुस्तकर 37 को आमी देखू सदा प्रभु परमेश्वर अस्थिर उपत्यका उपरे इजेकिएल को कहंती फुंकी देबा पई आ फुंकीबा मात्रे के सेठारे जीवन संचार हुए तेनु आमी माथ्यू पुस्तक 28 रो एई 16 रु 20 रे आमी देखू प्रेरित माने प्रभु यीशुंकर प्रतिज्ञा प्रकारे से जे पुनरुत्थित होइछंती से माने जानती तांकर से परम आदेश पाइबा पई 11 जन प्रेरित गालिली रे यीशुंक सहित साक्षात करंती वो प्रभु से माननकु कहंती जे मते स्वर्ग मर्त्यर सकल अधिकार प्रदत्त होई अछि जाओ जगतर सर्वत्र व शेष प्रांतर पर्यंत पिता पुत्र एवं पवित्र आत्मांक नाम रे तमे प्रत्येकंकु दीक्षित कर ओ पुनरुत्थान र शुभ संवाद सकल जगतवासी को तमे जना प्रकाशित पुस्तक 1 अध्याय 18 पदरे एठारे ईश्वरंकर वाक्य कहे से थिले अछंती ओ थिबे जे मृत्यु पाई समर्पित होइथिले से मृत्यु को विजय कले से कहंती मु मते मृत्यु पाई समर्पण करागला मु मृत्यु वरण कली 3 दिन कबर रे रहिली आउ मृत्यु वरण द्वारा मृत्यु को मु विजय कली मृत्युर शक्ति को विनष्ट कली आउ मु जीवित आउ
ଅନନ୍ତ କାଳ ପାଇଁ ମୁଁ ଜୀବିତ ଅଟେ ଆଉ ମୁଁ ମୃତ୍ୟୁବରଣ କରିବି ନାହିଁ। ତେଣୁ ସେ ଅଟନ୍ତି ପୁନରୁତ୍ଥିତ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ। ଏ ଜଗତରେ ଯୀଶୁଙ୍କ ବ୍ୟତୀତ ଆମେ ଆଉ କିଏ କେବେ ବି ମୃତ୍ୟୁରୁ ଜୀବନ ପାଇଥିବା ଜି ଆସିଥିବା ଆମେ ଶୁଣିନାହୁଁ। ଯଦି ବି ତାଙ୍କର ଏ ପୁନରୁତ୍ଥାନକୁ ବୈଜ୍ଞାନିକ ନିୟମ ପ୍ରକାରେ ପ୍ରମାଣିତ କରାଯାଇ ନପାରେ, କିନ୍ତୁ ଯୀଶୁ ଯେ ପୁନରୁତ୍ଥିତ ଅନେକ ଦୃଷ୍ଟାନ୍ତ, ଅନେକ ଘଟଣା, ଅନେକ ତଥ୍ୟ ଓ ପ୍ରମାଣ ପୃଥିବୀର ସର୍ବତ୍ର ରହିଅଛି ସ୍ପଷ୍ଟ କରିଦିଏ ଯୀଶୁ ଥିଲେ, ଅଛନ୍ତି ଓ ଥିବେ। ଯେହେତୁ ସେ ଜୀବିତ ପରମେଶ୍ୱର, ଯେହେତୁ ସେ ପୁନରୁତ୍ଥିତ ଖ୍ରୀଷ୍ଟ, ତାଙ୍କର ନାମରେ ଆଜି ସମଗ୍ର ପୃଥିବୀ ପ୍ରକମ୍ପିତ। ତାଙ୍କର ନାମରେ ଆଜି ପାପ କ୍ଷମା ହୁଏ, ରୋଗ ସୁସ୍ଥ ହୁଏ, ଆଉ ତାଙ୍କର ଅଧିକାର ତଥା ଶକ୍ତି ରହିଅଛି ପ୍ରକୃତି ଉପରେ ଆଦେଶ କରିବା ପାଇଁ। ପ୍ରକୃତି ବି ତାଙ୍କର ଆଦେଶ ନିର୍ଦ୍ଦେଶକୁ ପାଳନ କରେ। ଆମମାନେ ଶୁଣିଲେ ଆକାଶର ଜ୍ୟୋତିପୁଞ୍ଜ ଗୁଡ଼ିକ, ତାରା ଗୁଡ଼ିକୁ ସେ ଗଣନା କରନ୍ତି। ମନୁଷ୍ୟ ଯେପରି ଆପଣାର ଶିଶୁମାନଙ୍କୁ ନାମ ଦେଇ ସେ ଡାକେ, ଆକାଶର ତାରାମାନଙ୍କୁ ସେପରି ସେ ନାମ ନେଇ ଡାକନ୍ତି ଓ ସେମାନେ ତାଙ୍କର ଆଦେଶ ପାଳନ କରନ୍ତି। ଆମେ ଏହି କ୍ଷୁଦ୍ର ଗୋଟିଏ ଗ୍ରହ, ଏ ପୃଥିବୀ, ତାଙ୍କ ହସ୍ତରେ ଗୋଟିଏ ପେଣ୍ଡୁ ସଦୃଶ୍ୟ, ଗୋଟିଏ ଖେଳୁଥିବା ଛୁଆର ହାତର ଗୋଟିଏ ବଲ୍ ସଦୃଶ୍ୟ ଏ ପୃଥିବୀ ତାଙ୍କର ବଳିଷ୍ଠ ଓ ପରମ ହସ୍ତରେ। ତେଣୁ এই ମହାନ ପରମେଶ୍ୱର ଯେ ପୁନରୁତ୍ଥିତ ଖ୍ରୀଷ୍ଟ, ସେ এই ମହାଶୂନ୍ୟରେ ଥିବା ପୃଥିବୀ ପରି ଅନେକ ଗ୍ରହ, ଉପଗ୍ରହ, ଆକାଶମଣ୍ଡଳର ଅନେକ ଜ୍ୟୋତିପୁଞ୍ଜ, ସେମାନଙ୍କୁ ସେ ନାମ ଦିଅନ୍ତି, ସେମାନଙ୍କୁ ସେ ଗଣନା କରି ଜାଣନ୍ତି, ସେମାନଙ୍କୁ ସେ ଆୟତ କରନ୍ତି। ଆଉ ଏ କ୍ଷୁଦ୍ର ପୃଥିବୀର ଏଇ କୃଷ ମୃତ୍ୟୁକୁ, ଏଇ ତାଡ଼ନା ଦେଇ ତାଙ୍କୁ 3 ଦିନ କବରରେ ରଖିଥିବା ବ୍ୟକ୍ତିମାନଙ୍କୁ ଯେ ପ୍ରେମ କରନ୍ତି, ତାଙ୍କର ଏଇ ଦଣ୍ଡକୁ, ଏଇ ମୃତ୍ୟୁକୁ ବିଜୟ କରିବା ତାଙ୍କ ପାଇଁ କିଛି ଅସାଧ୍ୟ ନୁହଁ। ସେ ସର୍ବଶକ୍ତିମାନ ପରମେଶ୍ୱର, ସେ ଆଦ୍ୟରେ ବାକ୍ୟ ଥିଲେ, ସେ ବାକ୍ୟ ଦେହବନ୍ତ ହେଲେ, ଆଉ ସେ ବାକ୍ୟ ରୂପୀ ପରମେଶ୍ୱର ଆମଠାରେ ଅଛନ୍ତି, ଆଜି ପୁନରୁତ୍ଥିତ ବି ହୋଇଛନ୍ତି। ତେଣୁ ସେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଠାରେ ଆଜି ଆମମାନେ ବିଶ୍ୱାସ କଲେ ଆମେ ବି ତାଙ୍କ ପରି ପୁନରୁତ୍ଥିତ ହେବା। ଆମର ପାପ ସେ କ୍ଷମା କରିବେ, ଆମକୁ ସେ ନୂତନ ଜୀବନ ଦେବେ। କାରଣ ସେ କହନ୍ତି, ଯେ କେହି ମୋ ଠାରେ ଆସ୍ଥା ସ୍ଥାପନ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରେ। ସେ ଯେପରି କବର ଶୂନ୍ୟ କଲେ ଆଉ ସେ ଜୀବିତ ହୋଇ ଉଠିଲେ, ଆମକୁ ସେପରି ସେ ପୁନରୁତ୍ଥିତ କରିବେ। ଆମ ହୃଦୟରେ, ଆତ୍ମାରେ, ଜୀବନରେ, ପରିବାରରେ, ସମାଜରେ, ପୃଥିବୀରେ ଯାହା ସବୁ କବର ପରି ପାପର ଅନ୍ଧକାର ଓ ଜଗତର ଅନ୍ଧକାର ବିଷୟ ଆମକୁ ଆବରି ରଖିଛି, ତାକୁ ସେ ବିନଷ୍ଟ କରିପାରିବେ, ଶୂନ୍ୟ କରିପାରିବେ। ଆସନ୍ତୁ ଏ ପୁନରୁତ୍ଥାନ ପର୍ବରେ ଆମେ ତାଙ୍କଠାରେ ପୁନରୁତ୍ଥିତ ହେବା ପାଇଁ ଆମେ ନିବେଦନ କରିବା। କରୁଣାମୟ ପିତା, ତୁମେ ମୃତ୍ୟୁକୁ ବିଜୟ କଲ, ତୁମେ ପୁନରୁତ୍ଥିତ ହେଲ। ହଁ ପ୍ରଭୁ, ଆଜି ଆମମାନେ ଏ ଜଗତରେ ଅନ୍ଧକାରର ଶକ୍ତିର ବନ୍ଧନରେ କବରସ୍ଥ ଜୀବନ ଆମେ ଅତିବାହିତ କରୁଛୁ। ପ୍ରଭୁ, ଏହି ତୁମର ଭିଡ଼ିଓ ଦର୍ଶନକାରୀ ଶ୍ରୋତାଙ୍କୁ ଓ ଆମ ପ୍ରତ୍ୟେକଙ୍କୁ ଏହି ଅନ୍ଧକାରର ବନ୍ଧନ ଓ କବରରୁ ତୁମେ ମୁକ୍ତ କର, ଉଦ୍ଧାର କର। ପୁନରୁତ୍ଥାନର ଶକ୍ତିରେ ତୁମେ ଯେପରି ପ୍ରଭୁ ଶାନ୍ତି ଦେବା ପାଇଁ ସ୍ୱର୍ଗରେ ଓ ପୃଥିବୀରେ ଅଧିକାର ପ୍ରାପ୍ତ ହୋଇଅଛ, ଆମ ପ୍ରତ୍ୟେକର ଜୀବନରେ ତୁମର ସେହି ଅଧିକାରର ଶକ୍ତିରେ ପୃଥିବୀରେ ଓ ସ୍ୱର୍ଗରେ ଶାନ୍ତି ଦେବା ପାଇଁ ସଦୟ ହୁଅ। ସକଳ ତୁମ ବିଶ୍ୱବାସୀଙ୍କୁ ଆଜି ପ୍ରଭୁ ତୁମେ
ଏହି ଅବସରରେ ଆଶୀର୍ବାଦ ଦିଅ ତୁମଠାରେ ନୂତନ ଜୀବନ ପାଇବା ପାଇଁ ସର୍ବ ଅନ୍ଧକାର ଶକ୍ତିରୁ ମୁକ୍ତ ହୋଇ ସକଳ ଅନ୍ଧକାରର ବିଷୟକୁ ତ୍ୟାଗ କରି ତୁମରିଠାରେ ଜ୍ୟୋତିର ରୂପ ନେଇ ନୂତନ ଜୀବନ ପ୍ରାପ୍ତ କରିବା ପାଇଁ ତୁମକୁ ଆମେ ବିନତି କରୁଅଛୁ। ଯେଉଁ ସକଳ ମନ୍ଦ ଶକ୍ତି ଆମକୁ ଆଚ୍ଛାଦନ କରି ରଖିଅଛି ତୁମ କବରକୁ ଯେପରି ଏକ ବିଶାଳ ପ୍ରସ୍ତର ଦ୍ୱାରା ରୁଦ୍ଧ କରାଯାଇଥିଲା, ସେ ରୁଦ୍ଧ ଯେପରି ପରମେଶ୍ୱରଙ୍କର ଦୂତ ଦ୍ୱାରା ଦୂର କରାଗଲା, ଉନ୍ମୁକ୍ତ କରାଗଲା, ଆମର ଏ ରୁଦ୍ଧକାରୀ ଶକ୍ତିକୁ ଖଣ୍ଡନ କର, ଆମକୁ ମୁକ୍ତ କର, ବନ୍ଧନ ମୁକ୍ତ କର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। Welcome to our channel Jesus Love. Please subscribe our channel to listen the word of God in English and Odia. Like and comment to get more videos from our channel. For prayer and programs, please contact us in the given address.